ମୁଁ ସବାନା ବେଗମ୍। ଜଣେ ମୁସଲିମ ପରିବାର ଝିଅ ହୋଇକି ବି ମୁଁ ଆଉ ମୋ ପରିବାର ରମଜାନ ସଙ୍ଗେ ସଙ୍ଗେ ଦଶହରା ଆଉ ଦୀପାବଳୀ ବି ପାଳିଥାଉ। ହେଲେ ମୋ ଭାଇ କରିଥିବା ଗୋଟେ ଭୁଲ ପାଇଁ କଟକରେ ଥିବା ହିନ୍ଦୁ ମୁସଲିମ ଭାଇଚାରାରେ ଦାଗା ଲାଗିସାରିଛି। ସମସ୍ତଙ୍କ ସାମ୍ନାରେ ମୁଁ ଆଉ ମୋ ପରିବାର ଦେଶଦ୍ରୋହୀ। ହେଲେ ମୁଁ ମୋ ପରିବାରକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଶେଷ ଯାଏଁ ଲଢ଼ିବି। ଶବାନା ବେଗମର ଏ ଲଢ଼େଇରେ ସାମିଲ ହେବା ପାଇଁ ନିଶ୍ଚୟ ଦେଖନ୍ତୁ ମହିଷାସୁର ଆଜି ସନ୍ଧ୍ୟା 6:30 ରେ କେବଳ ତରଙ୍ଗରେ।